ଉତ୍ତର ଆଉ ଉତ୍ତର ପୂର୍ବ ଭାରତ ଯେମିତିକି ପଞ୍ଜାବ, ହିମାଚଳ ପ୍ରଦେଶ ଆଉ ବିହାର ରାଜ୍ୟରେ ଏବେ ଯୋଉ ଭୟଙ୍କର ବନ୍ୟା ଦେଖାଯାଇଛି, ସେ ବନ୍ୟାକୁ ଆଜ୍ଞା ଆପଣମାନେ ନିଜ ଆଖିରେ ଦେଖିଲେ ଆପଣ ଥରି ଉଠିବେ, ଭୟଭୀତ ହେଇଯିବେ, ଆପଣଙ୍କ ଲୋମ ଟାଙ୍କୁରି ଉଠିବ। କିନ୍ତୁ ସେ ବନ୍ୟାର ଗୋଟେ ଏଭଳିଆ ସିନ୍ କ୍ରିଏଟ ହେଇଛି ଆଜ୍ଞା, ଯୋଉ ସିନ୍ କି କେବଳ ଆପଣମାନେ ବିଗତ ଦିନରେ ପୁଷ୍ପା ମୁଭିରେ ଦେଖିଥିବେ। ପୁଷ୍ପା ମୁଭିର କୋଉ ସିନ୍ ନା ଯୋଉ ସିନ୍ରେ ପୁଷ୍ପା ମୁଭିରେ ହଜାର ହଜାର କାଠ ଗଣ୍ଡି ଆଜ୍ଞା ଗୋଟେ ଡ୍ୟାମ ପାଖରେ ଯାଇ ପାଣିରେ ଭାସି ଭାସି ଲାଗିଥିବ, ଠିକ ଏଇଭଳି ଦୃଶ୍ୟ ଆଜ୍ଞା ବର୍ତ୍ତମାନ ହିମାଚଳ ପ୍ରଦେଶରେ ଦେଖାଯାଇଛି ଯେ ଯେତେବେଳେ ପାହାଡ ଉପରେ ବାଦଲ ଫଟା ବର୍ଷା ହେଇଛି ଆଉ ଭୟଙ୍କର ବନ୍ୟା ପାଣି ମାଡି ଆସିଛି ଜନବସତି ଆଡକୁ, ସେତେବେଳେ ଆଜ୍ଞା ହଜାର ହଜାର ନୁହେଁ ଲକ୍ଷ ଲକ୍ଷ କାଠଗଣ୍ଡି ଆଜ୍ଞା ବନ୍ୟା ପାଣିରେ ଭାସି ଭାସି ଆଜ୍ଞା ଗୋଟେ ପୋଲ ଆଉ ଗୋଟେ ଡ୍ୟାମ ପାଖରେ ଲାଗିଛି। କଣ ଆପଣମାନଙ୍କ ମନରେ ପ୍ରଶ୍ନ ଜମା ଉଠୁନି ଯେ ଏତେ ସବୁ କଟା କାଠଗଣ୍ଡି ଗୁଡିକ ବନ୍ୟା ପାଣିରେ ଭାସି ଭାସି କେମିତି ଆସିଲା? ଆଜ୍ଞା ବନ୍ୟା ପାଣିରେ ଭାସି ଭାସି ନୁହଁ, ବିଗତ କିଛି ଦିନ ହେଇଗଲାଣି ଉତ୍ତର ଭାରତରେ ହିମାଳୟ ପାଦଦେଶ ଏବଂ ଉପତ୍ୟକାର ପାହାଡ ଅଞ୍ଚଳ ଗୁଡିକରେ ଯୋଉ ସବୁ ଜଙ୍ଗଲ ଥିଲା, ପାହାଡ ଉପରେ ଯୋଉ ସବୁ ବଡ ବଡ ଗଛ ଥିଲା, ତାକୁ ଆଜ୍ଞା କାଟିକି ତସ୍କରୀ କରାଯାଉଛି। କାଠ ଗଣ୍ଡିକୁ ତସ୍କରୀ କରାଯାଉଛି, ସେଟା ପୁଣି ଛୋଟ ମୋଟ ଏମାଉଣ୍ଟରେ ନୁହଁ। ଆପଣମାନେ ଏ ଭିଡିଓରେ ଦେଖିଲେ ଯେ ଲକ୍ଷ ଲକ୍ଷ କାଠ ଗଣ୍ଡି ଗୁଡିକ ଭାସିକି ଆସୁଛି। ତାମାନେ ଏଇଟା ଗୋଟେ ଛୋଟ ରାକେଟ ନୁହେଁ ଆଜ୍ଞା। ବର୍ଷ ବର୍ଷ ଧରି ପ୍ରକୃତିକୁ ଏ ଅସାମାଜିକ ଲୋକମାନେ ହାନି ପହଞ୍ଚାଉଛନ୍ତି। କିନ୍ତୁ ମତେ ଏଠି ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ବଡ ତସ୍କରୀ ଚାଲୁଥିଲା ଉତ୍ତର ଭାରତରେ, କେମିତି ଆମ କେନ୍ଦ୍ର ସରକାରକୁ ଏକଥା ଜଣା ନଥିଲା? ଆମର ଯିଏ କେନ୍ଦ୍ର ଅରଣ୍ୟ ବିଭାଗର ମନ୍ତ୍ରୀ ଅଛନ୍ତି, ସିଏ କୋଉ ଭଳି ଭାବେ ଏ ବିଷୟରେ ଜାଣିପାରି ନାହାନ୍ତି? ନିହାତି ଆଜ୍ଞା ଜଣାଥିବ, କିନ୍ତୁ ଏଠି ବା କୋଟି କୋଟି ଟଙ୍କାର ବେପାର, କିଏ କାହିଁକି ମୁଣ୍ଡ ପୁରେଇବ? ଯେତେବେଳେ ପ୍ରକୃତି ଦେଇଥିବା ଜଙ୍ଗଲ ପାହାଡକୁ କାଟିକି ଆପଣ ତସ୍କରୀ କଲେ, ନିଜ ପକେଟ ମାଲାମାଲ କଲେ, ସେତେବେଳେ ପ୍ରକୃତି ଦାଉ ସାଧିଲା ଆଉ ମୂଳ ପୋଚ କରିଦେଲା ଏକାଥରେ। ଆଉ ଏଥିପାଇଁ ମୁଁ କେବଳ ଦାୟୀ କରିବି କେନ୍ଦ୍ର ବିଜେପି ସରକାରକୁ, କାହିଁକି ନା ପ୍ରଧାନମନ୍ତ୍ରୀ ମୋଦିଜୀ ନିଜେ କହିଥିଲେ ଯେ ଆମ ଦେଶରେ ଯୋଉ ସବୁ ରାସ୍ତା ଅଛି ତାର ସର୍ବେକ୍ଷଣ କରିବା ପାଇଁ ଆଜ୍ଞା ସାଟେଲାଇଟ ଇମେଜ ନିଆଯାଉଛି, ସାଟେଲାଇଟ ଟେକ୍ନୋଲୋଜି, ସ୍ପେସ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। କିନ୍ତୁ ଜଙ୍ଗଲ କାଟିଲା ବେଳକୁ ଏମାନେ ସାଟେଲାଇଟ ରୁ ଦେଖି ପାରୁନାହାନ୍ତି। ଏତେ ଏତେ ଲକ୍ଷ ଲକ୍ଷ ଗଛ ଗୁଡିକ କାଟିକି ଆଜ୍ଞା ଗଣ୍ଡି କରିକି ଏମାନେ ଗଳେଇ ଦେଇଥିଲେ। ଲକ୍ଷ ଲକ୍ଷ କୋଟି କୋଟି ହଜାର କୋଟି ଟଙ୍କାର ଏମାନେ ତସ୍କରୀ ବେପାର କରୁଥିଲେ। ଏ ବିଷୟରେ ଆଜ୍ଞା କଣ କେନ୍ଦ୍ର ସରକାର କାନରେ ଭନକ ବାଜି ନଥିବ? ଆଉ ଏ ସବୁ ଘଟଣା ଦେଖିଲା ପରେ ମୋ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି ଯେ ଆମ ରାଜ୍ୟ କୋରାପୁଟ ଦେଇକି ଯୋଉ ରାୟପୁର ବିଶାଖାପଟ୍ଟନମ ଏକ୍ସପ୍ରେସ we ଯାଇଛି, ଯୋଉ ଜଙ୍ଗଲ ଗଛକୁ କାଟିକି ଆଜ୍ଞା ଏତେ ବଡ ଚଉଡା ରାସ୍ତା ଏକ୍ସପ୍ରେସ we ତିଆରି କରାଯାଇଛି, ସେ କଟା ଗଛ ସବୁ କୁଆଡେ ଗଲା? ଡେଭଲପମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ରାସ୍ତା କରିବା ନାଁରେ ଆଜ୍ଞା ହଜାର ହଜାର କୋଟି ଟଙ୍କା ଲୁଟି ଚାଲୁଛନ୍ତି ଏମାନେ। ଆଉ ତାପରେ ଯୋଉ ରାସ୍ତାଟିଏ ତିଆରି କରୁଛନ୍ତି ଆଜ୍ଞା, ପ୍ରଥମ ବର୍ଷା ମାଡରେ ସେ ରାସ୍ତାର ମା ଭଉଣୀ ହେଇକି ହେଇଯାଉଛି। କୋଉଠି ପୋଲ ଭାଙ୍ଗି ଯାଉଛି, କୋଉଠି ଓଭର ବ୍ରିଜ ଖସି ପଡୁଛି, କୋଉଠି ପିଚୁରେ ଏତେ ଏତେ ବଡ